ଦେଖୁଛନ୍ତି ଆପଣ ରଙ୍ଗ ଅଦର ଭାବ ସୁନ୍ଦର ଏବଂ ପତିତ ଜନଙ୍କର ନାଥ ପତିତ ବାବନଙ୍କ ପାଖରେ ଦେଖୁଥିବେ ମଙ୍ଗଳ ଆଳତି ଅର୍ପଣ ହେଉଛି। ଏ ହେଉଛି ମହାପ୍ରଭୁଙ୍କ ପାଖରେ ପ୍ରଥମ ଅର୍ଘ୍ୟ ଏବଂ କାଳିଆ ଠାକୁରଙ୍କ ପାଇଁ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାକୁଳିତ ହୋଇଥାନ୍ତି ଆନ୍ଦୋଳିତ ହୋଇଥାଏ ମନ ସେତେବେଳେ ଇଏ ଜୀବନ ଭରି ଦେଇଥାଏ। ଇଏ ଯେଉଁ ଦୃଶ୍ୟ ଇଏ ନୀତି ମହାପ୍ରଭୁଙ୍କର ପ୍ରଥମ ଅର୍ଘ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଏ ସକାଳୁ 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 ପତିତ ପାବନଙ୍କର ଏ ଦିବ୍ୟ ଦୁର୍ଲଭ ଦର୍ଶନ କରି ଭକ୍ତ କୃତାର୍ଥ ହୁଅନ୍ତି ଏବଂ ଚିତ୍ର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ପତିତ ପାବନଙ୍କର ସେ ଦିବ୍ୟ ଦୁର୍ଲଭ ଆଳତୀର ଦର୍ଶନ ଯେଉଁ ଆଳତୀକି ଦେଖିବା ପାଇଁ ଚରାଚର ପୃଥିବୀ ଅପେକ୍ଷା କରିକି ରହିଥାନ୍ତି ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ ଏହି ସମୟକୁ ଏହି ମୁହୂର୍ତ୍ତକୁ। ଏବେ ସେ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେ ସୁନ୍ଦର ଏକ ପରିବେଶ ଭିତରେ ଜୟ ଜଗନ୍ନାଥର ଧ୍ୱନି ଭିତରେ ହରିବୋଲ ହୁଳହୁଳି ଭିତରେ ପତିତ ପାବନଙ୍କର ଆଳତୀ ସମର୍ପିତ କରୁଛନ୍ତି ପୂଜା ପଣ୍ଡା ଏବଂ ବେଶ ମଇଲମ ହେବା ପୂର୍ବରୁ ପୂର୍ବ ରାତ୍ରିର ଯେଉଁ ବେଶ ରହିଥାଏ ସେହି ବେଶରେ ହିଁ ପତିତ ପାବନଙ୍କ ପାଖରେ ଇଏ ଦିବ୍ୟ ଦୁର୍ଲଭ ଆଳତୀ ଅର୍ପଣ ହୋଇଥାଏ। ସମସ୍ତଙ୍କର ଇଚ୍ଛା ରହିଥାଏ ଏ ଆଳତୀ ଟିକେ ଦେଖିବା ପାଇଁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ଅର୍ଥାତ୍ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା ବୋଲି ସମସ୍ତଙ୍କ ପାଖକୁ ସୂଚନା ଦିଆଯାଇଥାଏ ଚଳଚଞ୍ଚଳ ହୋଇଯାଇଥାଏ ପୁରା ଶ୍ରୀକ୍ଷେତ୍ର ପୁରା ବଡ଼ଦାଣ୍ଡ ଏବଂ ସଂସାର ମଙ୍ଗଳ ପାଇଁ ଇଏ ମଙ୍ଗଳ ଆଳତୀର ଦୃଶ୍ୟ ଏ ଦୃଶ୍ୟ ଦେଖୁଛନ୍ତି ଆପଣ ସାନ୍ନିଧ୍ୟ ନେଉଛନ୍ତି ଭକ୍ତମାନେ ଶ୍ରଦ୍ଧାଳୁମାନେ ଏବଂ ଚକା ଆଖିକୁ ଯେତେ ଦେଖିଲେ ଯେମିତି ମନ ଭରେ ନାହିଁ ଚକା ଆଖି ପାଖରେ ଇଏ ସମର୍ପଣକୁ ଦେଖିଲେ ମଧ୍ୟ ନିହାତି ପକ୍ଷରେ ମନ ବୁଝେ ନାହିଁ ଏବଂ କଳା ଠାକୁରଙ୍କ ପ୍ରତି ସେ ସମର୍ପଣ ଭାବ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ଆସିଛନ୍ତି ଏ ପୀଠକୁ ନିଶ୍ଚିନ୍ତ ଭାବରେ ମନ ବି ଆନ୍ଦୋଳିତ ହେଉଛି ଭାବଧାରା ଗୁଡ଼ିକ ଛୁଟି ଆସୁଛି ଭକ୍ତିମୟ ହେଇଛି ପରିବେଶ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବଂ ସିଂହ ଦ୍ୱାର ଚଳଚଞ୍ଚଳ ହୋଇଛି ଖୁବ୍ ଆନନ୍ଦର ଯେଉଁ ଲହରୀ ଏଠି ପୁରା ଖେଳି ଯାଇଛି ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ ଧ୍ୱନିରେ ବାହାରେ ବ୍ୟାରିକେଡ଼ ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଜଣାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ଗୀତ ସଙ୍ଗୀତ ମାଧ୍ୟମରେ କିଏ ଗୀତ ମାଧ୍ୟମରେ କିଏ ସଙ୍ଗୀତ ମାଧ୍ୟମରେ କିଏ ଭଜନ ମାଧ୍ୟମରେ କିଏ କୀର୍ତ୍ତନ ମାଧ୍ୟମରେ ପୁଣି କିଏ ନୃତ୍ୟ ମାଧ୍ୟମରେ ତ କିଏ ନିଜର ଭକ୍ତି ମାଧ୍ୟମରେ ମହାପ୍ରଭୁଙ୍କ ପ୍ରତି ସେ ସମର୍ପଣ ଭାବ ଜଣାଇଥାନ୍ତି। ଏବଂ ଠିକ୍ ଆଜିର ଦିନଟିଏ ସେମିତି ଅନେକ ଭକ୍ତ ଆସିଛନ୍ତି ଯିଏ ଯେଉଁ ଭାବ ନେଇକି ମଧ୍ୟ ସେ ସମର୍ପଣ ଜଣାଉଛନ୍ତି।